ଯେମିତି ବି ହଉ ତତେ ସେ ପାର୍ଟି ଆଟେଣ୍ଡ କରିବାକୁ ପଡ଼ିବ। ନା, ମୁଁ ଏ ପାର୍ଟି ଆଟେଣ୍ଡ କରିବି। ଆଉ ପାର୍ଟି ସରିଲା ପରେ ମୋ ସାର୍ଙ୍କୁ ଜଣେଇକି ସବୁଦିନ ପାଇଁ ଏ ସହର ଛାଡ଼ି ଚାଲିଯିବି। ଏମିତି ସବୁଦିନ ମରି ମରି ବଞ୍ଚିବା ଅପେକ୍ଷା ତୁ ଦୀପଙ୍କର ସାମ୍ନାରେ ଆଟଲିଷ୍ଟ ଗୋଟେ ଥର, ଗୋଟେ ଥର ତ ମନ କଥା କହିଦେଉନୁ କାହିଁକି? ଆର୍ ୟୁ ମ୍ୟାଡ୍? ପାଗଳ ହେଇଗଲ? ମୁଁ ଏସବୁ କଥା ସାର୍ଙ୍କୁ କହିବି? କ'ଣ କହିବି ତାଙ୍କୁ? ହା, ମୁଁ ତାଙ୍କୁ କହିବି ଆପଣଙ୍କ ସ୍ତ୍ରୀକୁ ମୁଁ ଭଲ ପାଏ, ଆଉ ଏମିତି ଗୋଟେ ସୁଯୋଗ ଅପେକ୍ଷାରେ ଅଛି, ମୁଁ ଯେଉଁଦିନ ତାଙ୍କୁ ନିଜର କରିପାରିବି, ଏଇଆ କହିବି। ଏସବୁ କଥା ଶୁଣିସାରିଲା ପରେ ସାର୍ କ'ଣ ଭାବିବେ? ଏ ସମାଜ କ'ଣ ଭାବିବ? ମୁଁ ସିନା ପୁଅ ପିଲା ବୋଲି କହିଦେଲେ ମୋର କିଛି କ୍ଷତି ହେବନି, କିନ୍ତୁ କିନ୍ତୁ ଆନିର ଅବସ୍ଥା କ'ଣ ହେବ? ତେଣୁ ମୁଁ ଯେଉଁ ଡିସିଜନ ନେଇଛି ସେଇଟା ହେଉଛି ଫାଇନାଲ। ମୁଁ ଏ ସହର ଛାଡ଼ି ଚାଲିଯିବି। ଜାଣିଛ ବାପା, ଆଜି ନା ମୁଁ ବହୁତ ଖୁସି। ଆଚ୍ଛା, କାହିଁକି? ଇଏ ମୋତେ ଆଜି ଗୋଟେ ଗିଫ୍ଟ ଦେଇଛନ୍ତି, ଯେଉଁଟାକି ମୁଁ କେବେ ବି ଭାବିନଥିଲି। ଆଚ୍ଛା, ଦୀପଙ୍କର ଦେଇଛନ୍ତି? ହଁ, କ'ଣ ଗିଫ୍ଟ ଦେଇଛନ୍ତି? ଗୋଟେ ହାର। ଜାଣିଛ ବାପା, ହାରଟା ନା ବହୁତ ସୁନ୍ଦର ହେଇଛି। ତୋ କଥା ଶୁଣିକିରି ମୋତେ ବି ବହୁତ ଖୁସି ଲାଗୁଛି। ଏଭଳି ଗିଫ୍ଟ ପାଇବା ପାଇଁ କେବଳ ତୁ ହିଁ ଯୋଗ୍ୟ। ଆନି, ନିଜେ ଦାମୀ ଗିଫ୍ଟ ପାଇଛୁ ବୋଲି ଚାରିଆଡ଼େ କହି ବୁଲିବା କ'ଣ ଦରକାର? ଦୀପଙ୍କର ତ ହାର ଗିଫ୍ଟ କରିଛି, ଭଲ କଥା, କାରଣ ତୁ ରୋଜଗାରିଆ, ତୋ ସ୍ୱାମୀ ବି ରୋଜଗାରିଆ। କିନ୍ତୁ ସେଇ କଥା ଚାରିଆଡ଼େ କହି ବୁଲିଲେ ଅନ୍ୟ କାହା ମନରେ ଦୁଃଖ ଆସିଥିବ, ସେ କଥା ତୋର ଜାଣି ରଖିବା ଦରକାର। ମମି, ମୁଁ ତ କାହାକୁ ବି କହିନି, ଖାଲି ଅପାଙ୍କୁ ଆସିକି କହିଲି। ତୁ କେବେ ଚିନ୍ତା କରିଛୁ ଶୁଭଙ୍କର ତା ଆନିଭର୍ସରିରେ ପ୍ରିୟଙ୍କାକୁ କ'ଣ ଗିଫ୍ଟ ଦିଏ ବୋଲି? କିଛି ବି ଦିଏନି, କାରଣ ତାକୁ ଗିଫ୍ଟ ଦେବା ପାଇଁ ତା ପାଖରେ କେବେ ଟଙ୍କାଟିଏ ବି ନଥାଏ, ଆଉ ସେଇଥିପାଇଁ ସେମାନେ କୌଣସି ବର୍ଷ ବି ତାଙ୍କ ଆନିଭର୍ସରି ପାଳନ କରନ୍ତିନି। ଯିଏ ତା ଜୀବନରେ ଥରଟିଏ ଗୋଟିଏ ଛୋଟିଆ ଗିଫ୍ଟ ବି ପାଇନି, ତା ଆଗରେ ତୋର ବଡ଼ପଣ ବଖାଣିବା କ'ଣ ଦରକାର? କିନ୍ତୁ ମମି, ମୁଁ ସେମିତି ଭାବି ବାପାଙ୍କୁ କହିନି, ମୁଁ ତ କେବଳ ଖୁସିରେ ଇଏ ମୋତେ କ'ଣ ଦେଲେ ବୋଲି କହୁଥିଲି। ହଁ ମମି, ଆନି ମୋତେ ବାଧିଲା ପରେ କି ଦେଖେଇଲା ପରେ କିଛି ବି କହିନାହାନ୍ତି। ତୁ ଚୁପ୍ କର। ଆନିକୁ ସପୋର୍ଟ କରି କଥା କହିବା ତୋର କେବେଠୁ ଆରମ୍ଭ ହୋଇଗଲାଣି? ସରି ମମି, ମୋର ଭୁଲ ହେଇଯାଇଛି, ମୁଁ ଏ କଥା କାହାକରେ ବି କହିବିନି।
ଶୁଭୁ ମାଉସୀ, ମୁଁ ତ ପୁରା ଡରି ଯାଇଥିଲି। ଏଭଳି କାମରେ ଡରିବାଟା ଭଲ ଲକ୍ଷଣ ନୁହଁ ଶୁଭୁ। ଚୋର ନିଜ ମୁହଁରେ ନିଜ ଚୋରି କରିଥିବା କଥା ସ୍ୱୀକାର କରି ଧରା ପଡ଼ିଲା ଭଳିଆ ହବ। ନାଇଁ ମାଉସୀ, ଯେପର୍ଯ୍ୟନ୍ତ ଏ ଫଟୋ ସବୁ ମୋ ପାଖରେ ଅଛି ସେପର୍ଯ୍ୟନ୍ତ ମୋତେ ଡର ଲାଗୁଥିବ। ମାଉସୀ, ମୋ ଗୋଡ଼ ହାତ ଥରୁଛି। ଏ ଫଟୋ ସବୁ କେତେବେଳେ କେମିତି ଦୀପଙ୍କର ଦିଆହବ କହିଲୁ? ଆରେ, ଠିକ୍ ସମୟରେ ଠିକ୍ କାମ ହବ ଶୁଭୁ, ତୁ ବ୍ୟସ୍ତ କାହିଁକି ହଉଛୁ? ମୁଁ ତ ତୋ ପାଖକୁ ଏଇଆ ପଚାରିବାକୁ ଆସିଥିଲି ଯେ ସେ ଫଟୋ ସବୁ ତୋ ଦାୟିତ୍ୱରେ ରଖିଛୁ କି ନାହିଁ ବୋଲି। ମାଉସୀ, ଫଟୋ ସବୁ ମୋ ହାତରେ ଅଛି। ଯେତେ ଶୀଘ୍ର ଏ ଫଟୋ ସବୁ ମୋ ହାତରୁ ଚାଲିଯିବ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ମାରିବି। ଆରେ, ସବୁ ବହୁତ ଶୀଘ୍ର ତୋ ହାତରୁ ଚାଲିଯିବ ଶୁଭୁ, ତୁ କିନ୍ତୁ ଏ ଫଟୋ ଗୁଡ଼ାକ ଦାୟିତ୍ୱରେ ରଖ, ନହେଲେ ପ୍ରିୟାଙ୍କ ନଜରରେ ଏ ଫଟୋ ସବୁ ପଡ଼ିଯାଇପାରେ। ଦେଖ ଶୁଭୁ, ମୁଁ ଗୋଟିଏ କଥା ଭାବିଛି। କ'ଣ କହୁନୁ? ଯେତେବେଳେ ଗେଷ୍ଟମାନେ ଆସି ଆନି ଆଉ ଦୀପୁକୁ ଗିଫ୍ଟ ଦେବେ, ତୁ ସେତିକିବେଳେ ଲୁଚିକି ଏ ଫଟୋ ତକ ଗୋଟେ କେଉଁ ଗିଫ୍ଟ ଭିତରେ ଲୁଚେଇକି ରଖିଦେବୁ। ହଁ, ଏକଥା ମନେ ରଖିଥିବୁ, ଏ ଫଟୋ ସବୁ ଯେମିତି ଦୀପୁ ହାତରେ ପଡ଼େ, କେବଳ ଦୀପୁ ହାତରେ। କିନ୍ତୁ ମାଉସୀ, ମୁଁ ଏ କାମ କରିପାରିବିନି, ମୋ ହାତ ଥରିବ। ଆରେ, ତତେ ହିଁ ଏ କାମ କରିବାକୁ ପଡ଼ିବ, ପଛରେ ସବୁତକ ସମ୍ପତ୍ତି ତ ତୁ ହିଁ ଭୋଗ କରିବୁ ନା। ଆଉ ସବୁବେଳେ କ'ଣ ମୁଁ ହିଁ ତତେ ସାହାଯ୍ୟ କରି ଆସିଥିବି? ଏବେ ମୁଁ ଆସୁଛି, ଠିକ୍ ସମୟ ପାଇଁ ନିଜକୁ ପ୍ରସ୍ତୁତ କରି ରଖ ହେଲା। ସେଟା ଆଉ ଟିକେ ତଳେ କାଳ ପଡ଼ିଗଲେ ଓଳେଇ ଦେବ ସବୁଠୁ ହେଲା। ଆରେ ସେ ସେ ଗେଟ୍ ପାଖରେ ଲାଇଟ୍ ଲାଗିଲା? ହଁ ଆଜ୍ଞା। ଆଉ ଗୋଟେ ଲଗାଅ। ଆଜ୍ଞା ଲଗେଇ ଦେଉଛି। କ'ଣ କରୁଛୁ କ'ଣ କରୁଛୁ ଦୀପଙ୍କର? ଏଠି ଯୋଉ, ହଁ, ତୋ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି। ଠିକ୍ ଅଛି, ଏଠି ଆଉ ଆଉ କିଛି ଝୁଲେଇବ ହେଲା। ତୁ ସୋନାଲିର ଶାଶୁଘରକୁ ଯାଇଥିଲୁ, ତା ଭଲ ମନ୍ଦ ସେଠି କ'ଣ ବୁଝିଲୁ? ମମି, ମୁଁ ଯୋଉ କଥା ପାଇଁ ଡରୁଥିଲି ସେ ହିଁ ହେଲା। ସେ ଘରେ ସୋନାଲି ପାଇଁ ଥାଉ, ମୁଁ ସେ ବିଷୟରେ କିଛି ଶୁଣିବାକୁ ଚାହୁଁନି। ମୁଁ ତତେ ସୋନାଲିର ଭଲ ମନ୍ଦ ବିଷୟରେ ପଚାରୁଛି, ସେ ଘର ଲୋକମାନଙ୍କ କଥା ନୁହେଁ। ତୁ ଜାଣିଛୁ ଦୀପଙ୍କର, ବାପୁନ ଜବ୍ ଏବେ ପ୍ରୋବ୍ଲେମ୍ରେ ଅଛି, ଏ ମାସର ସାଲାରୀ ବି ସେ ପାଇନି। ଜାଣିଛୁ, ତାହେଲେ ସେ ବିଷୟରେ ତୁ କ'ଣ ଚିନ୍ତା କରୁଛୁ? ମମି, ମୁଁ କ'ଣ ଚିନ୍ତା କରିବି? ସେଇଟା ସେମାନଙ୍କ ପ୍ରୋବ୍ଲେମ୍, ତ ସେମାନେ ସେଇଟାକୁ ସର୍ଟ ଆଉଟ୍ କରିବେ। ତା ଛଡ଼ା ବାପୁନ ଇଜ୍ ଏ ଭେରି ଟ୍ୟାଲେଣ୍ଟେଡ୍ ଗାଇ, ତ ତା ପାଇଁ ଜବ୍ ମିଳିବ କିଛି ପ୍ରୋବ୍ଲେମ୍ ହେବନି, ସେ ଅନ୍ୟ ଜାଗାରେ ଜବ୍ ଟ୍ରାଏ କରିବ। କାହିଁକି? ଆରେ, ଆମର ନିଜର ବା ପ୍ରେସ୍ ଅଛି, ସେ ଅନ୍ୟମାନଙ୍କ ପାଖରେ କାହିଁ କାମ କରିବ? ଆମେ ତାକୁ ଆମ ପ୍ରେସ୍ରେ ଜବ୍ ଦେଇଦେବା। ମମି, ତମେ ଯାହା କହୁଛ, ଏମିତି ହେଲେ ବାପୁନ ତ ଅଳସୁଆ ହେଇଯିବ। ଯେକୌଣସି ଲୋକ ଯଦି କିଛି କଷ୍ଟ କରିବା ଆଗରୁ କିଛି ଜିନିଷ ତାକୁ ମିଳିଯାଏ, ତାହେଲେ ସେ ଜିନିଷର ସେ ଭାଲ୍ୟୁ ବୁଝିପାରେନି। ତେଣୁ ତାକୁ ଷ୍ଟ୍ରଗଲ୍ କରିବା ପାଇଁ ଦିଅ, ଷ୍ଟ୍ରଗଲ୍ କଲେ ହିଁ ସେ ଜାଣିପାରିବ ଯେ ଲାଇଫ୍ର ଭାଲ୍ୟୁ କ'ଣ। ଆଉ ତା ଛଡ଼ା ବାପୁନ ଏଇଟା ନିଜ ପ୍ରୋବ୍ଲେମ୍, ସେ ତାକୁ ସଲ୍ଭ କରିବ, ଅସୁବିଧା କ'ଣ ଅଛି? ଆଉ ସୋନାଲି, ସୋନାଲିର ଅବସ୍ଥା କ'ଣ ହବ? ମମି, ସୋନାଲି ହେଉଛି ସେ ଘରର ବୋହୂ,
ଯେତେବେଳେ ସେ କେମିତି ରହିବ, କେମିତି ଚଳିବ, ତାର ତାର କମ୍ଫର୍ଟେବୁଲ ସେମାନେ ସେଇଟା ଦେଖିବେ। ତ ସେଇଟା ପପୁନ ବି ବହୁତ ସେନ୍ସିବଲ, ସିଏ ତା ୱାଇଫ୍ର କେବେ ବି ଅମଙ୍ଗଳ ଚାହିଁବନି, କେବେ ବି ଚାହିଁବନି କି ତା ୱାଇଫ୍ କଷ୍ଟ ରହୁ ବୋଲି। ତେଣୁ ମୋତେ ଲାଗୁଛି ଆମ ଅପେକ୍ଷା ସୋନାଲିର ଚିନ୍ତା ବାପୁନଙ୍କୁ ବେଶୀ ଅଛି। ନା, ସୋନାଲିର ଚିନ୍ତା କେବଳ ମୋତେ ଅଛି। ଅବଶ୍ୟ ତୁ ଏ ଘର ଲୋକମାନଙ୍କ ବିଷୟରେ ଆଗରୁ ଚିନ୍ତା କରୁଥିଲୁ, କିନ୍ତୁ ଆଜିକାଲି ଅନ୍ୟମାନଙ୍କ ଅପେକ୍ଷା ତତେ ଆନିର ଚିନ୍ତା ବେଶୀ ଜୋରରେ ଲାଗିଛି। ଶୁଭୁ, ଶୁଭୁ, ହେ ଶୁଭୁ, ଶୁଭୁ ଉଠୁ। ମାଉସୀ, ତୁ ଏଠି, ତୁ ଏଠି କ'ଣ କରୁଛୁ? ଆରେ ତୁ ଏତେବେଳେ ଯାଏ ଏଠି ଶୋଉଛୁ? ଆମି ସେପଟେ ପୂଜା କରିସାରିଲାଣି। ମାଉସୀ, ମୁଁ ଆଜି ଗୋଟେ ସ୍ୱପ୍ନ ଦେଖିଲି। କ'ଣ ଦେଖିଲି ସ୍ୱପ୍ନରେ? ମୋ ନାଁରେ ଘର, ପ୍ରପର୍ଟି, ପ୍ରେସ୍ ସବୁ ମୋ ନାଁରେ ହେଇଛି। ଆନି ଏ ଘରୁ ବିଦା ହେଇଯାଇଛି, ଦୀପଙ୍କର ମୋ ଅଣ୍ଡରରେ କାମ କରୁଛି। ଥାଉ, ସ୍ୱପ୍ନ ଦେଖିବା ବନ୍ଦ କର। ଆଜି ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି ଯଦି ଟିକେ ବି ଏପଟ ସେପଟ ହେଇଯାଏ, ତାହେଲେ ଜୀବନରେ ତୁ କେବେ ବି ଏ ଘର, ପ୍ରେସ୍ ଆଉ ଏ ପ୍ରପର୍ଟିର ମାଲିକ ହେଇପାରିବୁନି, ଆଉ ଜୀବନ ସାରା ଚାକର ହେଇ ଖଟିବୁ। ମାଉସୀ, ତୁ ଏମିତି କ'ଣ କହୁଛୁ? ତୁ ତ ଯାହା କହୁଛୁ ମୁଁ ସେୟା କରୁଛୁ, ତୁ କହୁନୁ ମୁଁ କ'ଣ କରିବି? କିଛି ନାହିଁ, ତୁ ଆଗ ନିତ୍ୟକର୍ମ ସାରି ରେଡ଼ି ହେଇଯା। ମାଉସୀ, ସେ କାମଟା ତ ମୁଁ ସାଙ୍ଗେ ସାଙ୍ଗେ ସାରିଦେବି, ତାପରେ କ'ଣ କରିବି କହ। ତାପରେ ତୁ ଏଇ ରୁମ୍ରେ ଥା, ଯାହା କରିବାକୁ ପଡ଼ିବ ମୁଁ ଆସି ତତେ କହିବି। ମାଉସୀ, ଗୋଟେ କଥା କହିବି? ହଁ, କହୁନୁ। ମାଉସୀ, ମୋତେ କାହିଁକି ଭାରି ଡର ଲାଗୁଛି। ଆମେ ଏସବୁ କରୁଛେ ବୋଲି ଯଦି ଧରା ପଡ଼ିଯିବା? ଶୁଭୁ, ସତରେ ନା ତୋ ମୁଣ୍ଡରେ କିଛି ବି ନାହିଁ, ତୁ ନା ଗୋଟେ ଅପଦାର୍ଥ। ଯଦି ଏତେ ଡରିବୁ, ତୁ ଜୀବନରେ କିଛି ବି କରିପାରିବୁନି। ଆରେ, ଆଗକୁ ବଢ଼ିବାକୁ ହେଲେ ଏମିତି ସବୁ କାମ କରିବାକୁ ପଡ଼େ। ଆଉ ତୁ ମୋତେ କିଛି ନ ପଚାରି ଶୀଘ୍ର ରେଡ଼ି ହେଇଯା, ମୁଁ ଆସୁଛି। ତମେ ଏଠି କ'ଣ କରୁଛ? ନାଇଁ, କିଛି ନାହିଁ, ଘରେ ପୂଜା ସରିଗଲା, କିନ୍ତୁ ଶୁଭୁ ଏତେବେଳେ ଯାଏ ଶୋଇଛି, ମୁଁ ତାକୁ ଉଠେଇବାକୁ ଆସିଥିଲି। ମୁଁ ଆସିଛି। ପ୍ରିୟଙ୍କା, କ'ଣ ହେଲା? ହଁ, ତମେ ଗୋଟେ କାମ କଲ, ମୋ ପଟେ ଚା କପ ଆଣିଲ, ମୁଁ ଟିକେ ଯାଇ ଫ୍ରେଶ୍ ହେବି। ଆରେ ଯାଅ। ହଁ, ମୁଁ ନେଇ ଆସିବି ଯେ, ହେଲେ ଏ ମାଉସୀ ଏଠି କ'ଣ ପାଇଁ ଆସିଥିଲା? ମାଉସୀ ମୋତେ ଉଠେଇବାକୁ ଆସିଥିଲା, ସେ ତ ତମକୁ କହିଗଲା, ମୋତେ କାହିଁ ପଚାରୁଛ? ପ୍ରିୟଙ୍କା, ତମେ କ'ଣ ମୋତେ ସନ୍ଦେହ କରୁଛ? ମୁଁ ତ ତମକୁ ସନ୍ଦେହ କରିବା କଥା କହିନି,
ତମେ କାଇଁ କହୁଛ? ନାଇଁ, ତମେ ମାଉସୀଙ୍କୁ ପଚାରିଲ, ସେ କଥା ମୋତେ ପଚାରିଲ, ସେଇଥିପାଇଁ ମୁଁ ତମକୁ କହୁଥିଲି। ଦେଖ, ମୁଁ ତମକୁ ଆଗରୁ କହିଛି, ଏବେ ବି କହିଦେଉଛି, ସେ ମାଉସୀ ଜମାରୁ ଭଲ ଲୋକ ନୁହଁ। ତମେ ତା କଥାରେ ପଡ଼ିକି କିଛି ବି କରିବନି। ପ୍ରିୟଙ୍କା, ମୁଁ କ'ଣ ଛୋଟ ପିଲା ହେଇଛି ଯିଏ ଯା ମୋତେ କହିଲେ ମୁଁ ସେୟା କରିଦେବି? ଆରେ, ମୋର କ'ଣ ବିଚାର ବୁଦ୍ଧି କିଛି ନାହିଁ। ନାଇଁ, ମୁଁ ସେ କଥା କହୁନି ଯେ। ତାହେଲେ ଆଉ କ'ଣଟା କହୁଛ? ଆରେ, ମୁଁ ତୁମକୁ କହିଲି ମୋ ବାଟି ଚା ଆଣ, ତୁମେ ଚା ଆଣିବୁ ନଯାଇ ମୋତେ ଇଆଡ଼ୁ ସିଆଡ଼ୁ ପଚାରୁଛ। ଆରେ ଯାଅ। ହଉ, ମୁଁ ଚା ନେଇକି ଆସୁଛି। ଯାହା ହଉ, ପ୍ରିୟଙ୍କା ଏ ଫଟୋ ଗୁଡ଼ା ଦେଖିନି। ଋଷି ଆସ୍ତା, ଖେଳ ବନ୍ଦ କର, ଚୁପଚାପ ଏଠିକି ଆସ। ମୁଁ କଣ କହିଲି, ଶୁଭା ଯାଉଛି ନା ନାଇଁ, ଚୁପଚାପ ଏଠିକି ଆସ। କ'ଣ ହେଲା ମମି? ହିସାବ, ତମର ଖେଳ କ'ଣ ସରିବନି ମାମା? ତମେ ବୁଝୁନ ମାମା, ହଁ ଟିକେ ପରେ ପାର୍ଟି ଆରମ୍ଭ ହବ, ତମେ ଯଦି ରେଡ଼ି ହବନି, ଏଙ୍ଗେଜମେଣ୍ଟ ଯଦି ତମମାନଙ୍କୁ ଏମିତି ଦେଖିବେ କ'ଣ ଭାବିବେ କହିଲ? ଠିକ୍ ଅଛି ମମି, ଆମେମାନେ ରେଡ଼ି ହେଇଯାଉଛୁ। ରାଜା ଏପଟ ସାଇଡ଼ରେ, ରାଜା ଏପଟ ସାଇଡ଼ରେ ରହ, ପୋକ ତା ମୁଁ ତତେ କାଟିଲି ଗଲା। ଋଷି ଆସ୍ତା, ମୁଁ କଥା ଶୁଭା ଯାଉନି ତମମାନଙ୍କୁ। ହଁ, ମୋର ଦୁଇଟା ଯାଇଛି, ତୋର ତିନିଟା କାଟି ସାରିଲି, ବେକ କାଟି ଦେଇଥିଲି, ଦେଖ ବର୍ତ୍ତମାନ ଦେଖ ମୋର। ତମେ ବ୍ୟସ୍ତ ହୁଅନି ମମି, ତମେ ତମର କାମ କର, ମୁଁ ତାଙ୍କୁ ରେଡ଼ି କରେଇ ଦେଉଛି। ରେଡ଼ି କରେଇଦେବୁ? ହଁ ମମି। ତୁ ସତ କହୁଛୁ ନିଶା? ତୁ ସତରେ ଏମାନଙ୍କୁ ରେଡ଼ି କରେଇଦେବୁ? ହଁ ମମି। ଆରେ ବାଃ, ୟା ଭିତରେ ମୋ ଝିଅ ଏତେ ବଡ଼ ହେଇଗଲାଣି। ମମିକୁ ସାହାଯ୍ୟ କଲାଣି ମାନେ ନିଶା ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ନାଇଁ? ମୁଁ ତ ତମକୁ କେବେଠାରୁ ମୋ ବେଷ୍ଟ ଫ୍ରେଣ୍ଡ ବୋଲି ଭାବିସାରିଛି। ସୁନା ଝିଅ, ତୁ ଜାଣିଛୁ ନିଶା, ଆଜି ମୋତେ ତୋ ପାଇଁ ବହୁତ ଗର୍ବ ଲାଗୁଛି। ମମି, ତମେ ଏବେ ଯାଅ, ମୁଁ ଏମାନଙ୍କୁ ରେଡ଼ି କରିଦେଉଛି। ରେଡ଼ି କରେଇଦେବୁ ମାମା, ଗେଷ୍ଟମାନେ ପଳେଇ ଆସିବେ, ହେଲା?
କେମିତି ଅଛୁ ମା? ଭଲ ଅଛି। ସୋନାଲି। ହଁ ମମି। ତୁ ତ ରୁମ୍କୁ ଯାଇକି ରେଷ୍ଟ ନେ, କାହିଁକିନା ଏତେ ଗହଳି ଭିତରେ ତୋର ଏଠି ରହିବାଟା ଠିକ୍ ନୁହେଁ। ଜାମା, ତମେ ସେଥିପାଇଁ ବ୍ୟସ୍ତ ହୁଅନି ମମି, ସବୁବେଳେ ସେ ଘରେ ବସି ବସି ମୁଁ ବୋର୍ ହେଇଗଲିଣି, ତେଣୁ ଆଜି ମୋତେ ଟିକେ ସୁଯୋଗ ମିଳିଛି ଅନ୍ୟମାନଙ୍କ ସହିତ ମିଶାମିଶି କରିବା ପାଇଁ, ଟିକେ ଚଲାବୁଲା କରିବା ପାଇଁ। କିନ୍ତୁ ମା, ତୋର ଏଭଳି କଣ୍ଡିସନରେ ତମେ ବ୍ୟସ୍ତ ହୁଅନି ମମି, ମୁଁ ନିଜର କେୟାର ନିଜେ ନେଇପାରିବି। ଶୁଭୁ, ଦେଖୁଛୁ ତ ଏ ଘର ଆଜି କେତେ ସୁନ୍ଦର ଭାବରେ ସଜା ହେଇଛି? ଜାଣି ଶୁଣୁଛି, ଡେକୋରେଟର ପିଲାମାନଙ୍କୁ ଧରିକିରି ଦୀପଙ୍କର ନିଜେ ସଜେଇଛି। ଥରେ ଭାବିକି ଦେଖ ଶୁଭୁ, ଏତେ ଖୁସି ଥିବା ଦୀପୁ ଯେତେବେଳେ ଏ ଫଟୋ ସବୁ ଦେଖିବ ତା ଅବସ୍ଥା କ'ଣ ହବ, ବୁଝିପାରୁଛୁ ତ?